ତାଙ୍କ ବିରୁଦ୍ଧରେ ମୁଁ କ'ଣଟା କହିବି କିଛି କହିଲେ ତାକୁ ପୁଣି ଗୋଟେ ସିଏ ଅନ୍ନେସେସରି ଗୋଟେ ଇସ୍ୟୁ କ୍ରିଏଟ୍ କରେଇବେ। ମୁଁ ଏତିକି କହିବି କି ଏଭ୍ରି କ୍ୱେଶ୍ଚିନ୍ ହାଜ୍ ବିନ୍ ଭେରି ଭେରି ରେଲେଭେଣ୍ଟ, ସବୁ ରେଲେଭେଣ୍ଟ କ୍ୱେଶ୍ଚିନ୍ସ ପଚରା ହେଇଛି। ତାପରେ ସିଏ ତ ସବୁଥରକ ଯିଏ କହୁଥିଲେ ଏଠିକି ଯେହେତୁ ବାହାରୁ ଓକିଲ ଆସୁଛନ୍ତି, ସିଏ ଇଂରାଜୀ ଆଉ ହିନ୍ଦୀ କହିଲେ ତାଙ୍କୁ ମାନେ ବୁଝିବା ପାଇଁ ବା ଉତ୍ତର ଦେବା ପାଇଁ ଡେରି ହେଉଛି, ବିଳମ୍ବ ହେଉଛି, ତ ଓଡ଼ିଆରେ କେବଳ ସେ ଆନ୍ସର୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ଅଛି, ଯଦିଓ ସେ ଇଂଲିଶ ଜାଣିଛନ୍ତି କହିବା ଅନେକ ପ୍ରମାଣ ଅଛି, ବଟ୍ ନିଜ ମାତୃଭାଷାକୁ ସମ୍ମାନ କରିବା ଭୁଲ ନୁହେଁ। ଆମେ କିନ୍ତୁ ପ୍ରତି ପ୍ରଶ୍ନ ପରେ ତୁରନ୍ତ ସେଠି ମୁଁ ମଧ୍ୟ ଥାଏ ଆଉ ଆମର ଓଡ଼ିଶାର ବି ଲୟର୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ତୁରନ୍ତ ଓଡ଼ିଆରେ ଅନୁବାଦ କରି ପଚାରନ୍ତି। ତଥାପି ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେବା ପାଇଁ 15-20 ମିନିଟ୍ ଯଦି ଲାଗିବ ଜଣଙ୍କର, ତାହେଲେ ସତ କିଏ ମିଛ କିଏ କହୁଥିବ ସେଇଟା ଆପଣମାନେ ବୁଝିପାରୁଥିବେ। ବଟ୍ ଷ୍ଟିଲ୍ ମାନେ ଆମର ତାଙ୍କୁ 185 କ୍ୱେଶ୍ଚିନ୍ସ ବୋଧେ ପାଖାପାଖି ତାଙ୍କୁ ପଚରା ହେଇଛି ଜେରାରେ, ଆଉ ବହୁତ ଜିନିଷ ସାମ୍ନାକୁ ଆସିଛି, ବହୁତ ଅନେକ ଜିନିଷ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଫ୍ୟାମିଲି କୋର୍ଟ କାହାକୁ ବି ଦେଖିବାକୁ ନ ମିଳୁ। ଏଠି ଯେତେ ଜଣ ବି ଲିଟିଗେଣ୍ଟସ୍ ଅଛନ୍ତି ବା ଯେଉଁମାନେ କେସ୍ରେ ଫସିକି ଅଛନ୍ତି, ଯଥାଶୀଘ୍ର ଏ ଜାଗାରୁ ସମସ୍ତେ ମୁକୁଳେଇକି ମୁକ୍ତ ହୋଇକି ଏଠୁ ଯାଆନ୍ତୁ, ନିଜ ନିଜ ଜୀବନରେ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ଯିଏ ଯେମିତି ଯେଉଁଥିରେ ଖୁସି ସେ ଖୁସି ସମସ୍ତଙ୍କୁ ମିଳିଥାଉ ଆଜ୍ଞା। ମୋ ଅପୋଜିଟ୍ ପାର୍ଟି ବି ଭଲ ରୁହନ୍ତୁ ତାଙ୍କ ଜୀବନରେ, ଯେଉଁଠି ଯାହା ସାଙ୍ଗରେ ଯେମିତି ରହିବାକୁ ଚାହୁଁଛନ୍ତି, ଏବଂ ମୁଁ ବି ମୋର ଜୀବନରେ କେମିତି ଆଗକୁ ବଢ଼େ, ମୁଁ କର୍ମକ୍ଷେତ୍ରରେ ସମୟ ଦିଏ, ପରିବାରକୁ ସମୟ ଦିଏ, ଏବଂ ଆପଣମାନଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଭଲ ପାଇବାର ବାର୍ତ୍ତା ରଖିଚାଲେ। ଚର୍ଚ୍ଚା ମୁଁ ଭାବୁଛି ମାନେ ଯେତିକି ଅବିକା ଶୁଣିଲି ମୋ ବିଷୟରେ ଯେତିକି ଚର୍ଚ୍ଚା ଗତ 3-4 ବର୍ଷ ସବୁ ହେଉଛି, ପ୍ରାୟ ଗୁଡ଼ାଏ ଚର୍ଚ୍ଚା ଏବେ ଦେହ ବୟସରେ ହେଇଗଲାଣି ମୋର। ସୋ ଭଲ ଚର୍ଚ୍ଚାରେ ରହୁଛି, ଆଉ ଯଦି ମୋ ଉପରେ ଚର୍ଚ୍ଚା କରିକି ମୋତେ ଲୋକ ମନେ ପକାଉଛନ୍ତି, ଲୋକଙ୍କ ମନରେ ତ ଅଛି ଆଟଲିଷ୍ଟ, ତ ତାଙ୍କ ମନରେ ଆଉ ତାଙ୍କ ହୃଦୟରେ ଥାଏ। ଫ୍ୟାନ୍ସମାନଙ୍କୁ ମୋର ହାତ ଯୋଡ଼ି ଧନ୍ୟବାଦ ଜଣାଇବି, ଆଣ୍ଡ ଏତିକି କହିବି କି ଆପଣମାନଙ୍କର ଭାଇ ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଭଲରେ ଖୁସିରେ ଥାଆନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ହୋଇକି ବଞ୍ଚିଥାନ୍ତୁ, ଭଲ ଜୀବନ ବଞ୍ଚନ୍ତୁ।